କୁହନ୍ତୁ କଣ ଅସୁବିଧା ଅଛି ଆପଣଙ୍କର? ମୋ ଭାଇ ମୋ ମୋ ଭାଇକୁ ମୁଁ ରୁମ୍ ବିକିବାକୁ କହିଲି, ହେଲେ କଣ? ମୋ ଭାଗ ଚାହୁଁଥିଲି ମୋ ଘରୁ। ସେଥିପାଇଁ ମୁଁ ମୋ ଭାଇଙ୍କୁ କହିଲି ଯେ ମୋତେ ଭାଗ ଦରକାର ବୋଲି। ମୋ ଭାଇ କହୁଛି ରୁମ୍ ମିଳିନି, ମିଳିବ ଯେତେବେଳେ ସେତେବେଳେ ଦେବି। ମାନେ ଏପଟ ସେପଟ କଥାବାର୍ତ୍ତା କରୁଛି। ହଁ। ଆଉ ମୋ ପରିବାରରେ ବହୁତ କରଜ ହେଇଗଲାଣି। ଆଉ ଏଇ କରଜ ପାଇଁ ମୋତେ ଭାଗ ଦରକାର, ସେଥିପାଇଁ ମୁଁ ତାକୁ ମାଗିଲି। ହଁ। ହେଲେ ସେ କହୁଛି ଯେ ଏବେ ମିଳିନି, ପରେ ମିଳିବ। ଆଉ ଆଙ୍କର ଚାକିରି ହୁଏ, ହେଲେ ଗୋଟେ ମାସ ଭିତରେ ପଳାଏ। ଆଉ ବହୁତ ଗୁଡ଼େ ପ୍ରୋବ୍ଲେମ୍ ଆସେ ସେଥିପାଇଁ। ଏଥିରେ ଲେଖା ହେଇଛି ଆରତି ଦେବୀ, ଆପଣଙ୍କ ଶରୀରରେ ବହୁତ ପୀଡ଼ା ହେଉଛି। ମାସିକ ଧର୍ମକୁ ମଧ୍ୟ ବନ୍ଦ କରିବାର ପ୍ରୟାସ କରାଯାଉଛି ତନ୍ତ୍ରକ୍ରିୟା ଦ୍ୱାରା, ଯାହାର ପ୍ରଭାବ ଏବେ ଦେଖାଯାଉଥିବ ଆପଣଙ୍କ ଶରୀରରେ। ତଥା ରୋଗନାଶକ କ୍ରିୟାର ମୁକ୍ତିର କାମନା ନେଇ ଧାମକୁ ଆସିଛନ୍ତି। ଶରୀରରେ ଅନେକ ସମସ୍ୟା ଲାଗି ରହିଛି ତଥା ମାଂସପେଶୀରେ ମଧ୍ୟ ଆପଣଙ୍କର ଟାଣି ହେଉଛି, ଟିକେ କଷ୍ଟ ହେଉଛି, ବିନ୍ଧା ହେଉଛି ତଥା ଆପଣଙ୍କର ଅଣ୍ଟାରେ ଗୋଟିଏ ଶିର ଦବି ଯାଇଛି। ସମ୍ପୂର୍ଣ୍ଣ ଶରୀରରେ ଗୋଡ଼ରେ ପୀଡ଼ା ହେଉଛି। ଚାଲିବା ସମୟରେ ଆପଣଙ୍କୁ କଷ୍ଟ ହେଉଛି ତଥା ହଁ ଥାଇରଏଡ୍ସ ମଧ୍ୟ ଆପଣଙ୍କର ହେଉଛି। ବ୍ୟାଡ୍ କୋଲେଷ୍ଟ୍ରଲ ଶରୀରରେ ବଢ଼ି ବଢ଼ି ଚାଲିଛି ହଁ ତଥା ସୁଗାର ରୋଗ ଉତ୍ପନ୍ନ ହେବାର ମଧ୍ୟ କ୍ରିୟା ହେଇ ଚାଲିଛି। ତଥା ନିଜ ବାପଘରର ଭାଗ ଆପଣଙ୍କୁ ମିଳିଯାଏ, ସେଇ କାମନା ନେଇ ଆସିଛନ୍ତି ଆପଣ। ହଁ ଋଣ ମୁକ୍ତିର କାମନା ନେଇ ମଧ୍ୟ ଆସିଛନ୍ତି। ହଁ। ସମ୍ପୂର୍ଣ୍ଣ ହେବା ଆଶୀର୍ବାଦ ଅଛି। ଠିକ୍ ଅଛି।